ହେଲେ ଦେଖି ଏଠି କି ପିଠାର ପ୍ରସ୍ତୁତି ଚାଲିଛି। ପ୍ରଥମେ ବୋଉ ପାଣି ନଡ଼ିଆ କୋରା ଚିନି ଲୁଣ ପକେଇକିନା ସେ ପାଣିକୁ ଫୁଟିବାକୁ ରଖିଦେଇଥିଲେ। ତାପରେ ସେଟା ଫୁଟିଗଲା ପରେ ସେଥିରେ ସୁଜି ପକେଇକିନା ଏମିତି ଫେଣ୍ଟିବାକୁ ଲାଗିଯାଇଥିଲେ ବହଳିଆ ହେବା ପର୍ଯ୍ୟନ୍ତ। ଆଉ ଆଜି ଗୁରୁବାରରେ ଆପଣମାନଙ୍କ ଘରେ ସବୁ କି ପିଠା ହେଇଛି କମେଣ୍ଟରେ ନିହାତି ଜଣେଇବେ। ଏମିତି ଗୋଳଉ ଗୋଳଉ ସେଇଟା ମାନେ ଏଇ ଷ୍ଟେଜକୁ ଆସିଗଲାଣି, ମାନେ ଏଇଟା ଏବେ କାଢ଼ିଦେବା, ଏଇଟା ହେଇଗଲାଣି। ତାପରେ ତାକୁ ଗୋଟେ ଜାଗାକୁ କାଢ଼ିକିନା କିଛି ସମୟ ରଖିଦେବା ଥଣ୍ଡା ହେବାକୁ, ନହେଲେ ଏବେ ଯେଉଁ ଗରମ ଅଛି ତାକୁ ହାତ ଲଗେଇ ହେବନି। କିଛି ସମୟ ପରେ ତାକୁ ଗୋଳେଇକିନା ଛୋଟ ଛୋଟ ଗୁଲି ବନେଇ ନେବା। ଯେମିତି ଏଠି ବୋଉ ଗୁଲି ବନେଇ ଦେଉଛନ୍ତି। ଏହାକୁ ଗେଣ୍ଡୁଳି ପିଠା ମାନେ କ୍ଷୀର ଗେଣ୍ଡୁଳି ପିଠା ଆଉ ଗଇଁଠ ପିଠା ବି କୁହାଯାଏ। ତାପରେ ସବୁତକୁ ଏମିତି ଗୁଳି ମାନେ ବନେଇ ନେବା। ବୋଉ ଯେମିତି ଗୁଳି ବନେଇ ଦେଉଛନ୍ତି, ବୋଉ ଏଠି ରେଡ଼ି କରିସାରିଲାଣି ସବୁ ଗୁଳି। କ୍ଷୀରକୁ ରଖିଦେଇଥିଲେ ଗରମ ହେବାକୁ, ସେ ଫୁଟିଗଲାଣି। ସେଇ କ୍ଷୀରରେ ଗେଣ୍ଡୁଳି ସବୁକୁ ପକେଇକିନା ତାକୁ ବି ଫୁଟେଇବା। ଆଉ ମିଠାଟା ଆପଣଙ୍କ ହିସାବରେ ଆପଣ ଯାହା ବି ଦେଇପାରିବେ, ଗୁଡ଼ ଚିନି କିଛି ବି। ଆମେ ଏଥିରେ ମିଲ୍କ ମେଡ଼୍ ଆଉ ବୋଉ ନଡ଼ିଆ ଦେଇ ଦେଇଥିଲେ। ତାପରେ ତାକୁ ଫୁଟେଇଲେ ଟିକେ ସେଟା ବହଳିଆ ହେବା ପର୍ଯ୍ୟନ୍ତ। ଏମିତିରେ ବି ସେଟା ଦେଖନ୍ତୁ ରାବିଡ଼ି ରଙ୍ଗର ହେଇଗଲାଣି କେତେ ବଢ଼ିଆ। ଆଉ ଗାଢ଼ା ହେବା ପର୍ଯ୍ୟନ୍ତ ତାକୁ ଆଉ ଟିକେ ଫୁଟେଇଲେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବେ। ତାପରେ ଅନ୍ନପୂର୍ଣ୍ଣା ପତ୍ର ଟିକେ ଆଉ ଟିକେ ଭଲ ବାସ୍ନା ପାଇଁ ସେଥିରେ ପକାଇ ଦେଇଥିଲେ। ଏଇଟା ଆମର ପିଠା ଇଏ ଭୋଗ ଲଗାଇବା ପାଇଁ ପୁରା ପ୍ରସ୍ତୁତ। ରହିଲି, ଜୟ ମା ଲକ୍ଷ୍ମୀ।